କ'ଣ ପାଇଁ କାନାଡ଼ାରୁ ଫେରି ଆସିବାକୁ ପଡ଼ିଲା ନଅ ଜଣ କୂଟନୀତିଜ୍ଞଙ୍କୁ? କାହିଁକି ଆଉ ଥରେ ଏସ୍ ଜୟଶଙ୍କରଙ୍କର ରୁଦ୍ର ରୂପ ଦେଖିବାକୁ ମିଳୁଛି? ଭାରତ କାହା ଆଗରେ ମୁଣ୍ଡ ନୁଆଇବ ନାହିଁ, ଏକଥା ଏବେ ଚର୍ଚ୍ଚାରେ ଆସୁଛି। ଭାରତ ଓ କାନାଡା ବିବାଦ ବହୁତ ଦିନ ହେଲା ଚାଲି ଆସିଛି। ଏସବୁ ଆରମ୍ଭ ହୋଇଥିଲା କାନାଡାର ପ୍ରାଇମ ମିନିଷ୍ଟର ଜଷ୍ଟିନ ଟ୍ରୁଡୁଙ୍କ ଭିତ୍ତିହୀନ ଆରୋପ ପରେ, ଯୋଉଠି ସେ ଭାରତ ଉପରେ ଆରୋପ ଲଗାଇଥିଲେ କାନାଡାରେ ଥିବା ଖାଲିସ୍ତାନୀଙ୍କ ହତ୍ୟା ପାଇଁ। ଭାରତ ସେତେବେଳେ ବି ତଥ୍ୟ ମାଗିଥିଲା, ଯାହାର ଉତ୍ତର କାନାଡା ଆଜି ପର୍ଯ୍ୟନ୍ତ ଦେଇନାହିଁ। ତେବେ ଆଉ ଥରେ ଘନେଇଲା ଭାରତ ଓ କାନାଡା ବିବାଦ। ଜଷ୍ଟିନ ଟ୍ରୁଡୁ କହିଲେ ଯେ କାନାଡାରେ ଖାଲିସ୍ତାନୀଙ୍କୁ ମାରିବା ପାଇଁ ଭାରତ ସରକାର ଲରେନ୍ସ ବିଷ୍ଣୋଇକୁ କାମରେ ଲଗାଇଛି। ଏପରି ଭିତ୍ତିହୀନ ଆରୋପ ପରେ ଭାରତ ବି କରିଛି ଯେସାକୁ ତେସା। କାନାଡାରେ ଥିବା ନଅ ଜଣ କୂଟନୀତିଜ୍ଞଙ୍କୁ ଭାରତ କାନାଡାରୁ ଫେରାଇ ଆଣିଛି। ତେବେ କ'ଣ ଦୁଇ ଦେଶର ସମ୍ପର୍କ ଠିକ୍ ହେଇପାରିବ କି? ଆପଣ କମେଣ୍ଟରେ ଲେଖି ଜଣାନ୍ତୁ। ଜୟ ଜଗନ୍ନାଥ।